ପଞ୍ଚାୟତ ନିର୍ବାଚନ ପାଇଁ ବାଟ ସଫା। ଛଅ ମାସ ମଧ୍ୟରେ ହୋଇପାରେ ପଞ୍ଚାୟତ ନିର୍ବାଚନ। ନିକଟରେ ପଞ୍ଚାୟତରାଜ ବିଭାଗ ପକ୍ଷରୁ ପ୍ରକାଶ ପାଇଥିବା ଡ୍ରାଫ୍ଟ ନୋଟିଫିକେସନରୁ ମିଳିଲା ଏଭଳି ସଂକେତ। ଡ୍ରାଫ୍ଟ ନୋଟିଫିକେସନ ଅନୁଯାୟୀ ଖୁବ୍ ଶୀଘ୍ର ରାଜ୍ୟ ସରକାର ଆଣିବାକୁ ଯାଉଛନ୍ତି ଓଡ଼ିଶା ଗ୍ରାମ ପଞ୍ଚାୟତ ଇଲେକ୍ସନ୍ ରୁଲ୍ 2021, ଓଡ଼ିଶା ଜିଲ୍ଲା ପରିଷଦ ଇଲେକ୍ସନ୍ ରୁଲ୍ 2021 ଏବଂ ଓଡ଼ିଶା ପଞ୍ଚାୟତ ସମିତି ଇଲେକ୍ସନ୍ ରୁଲ୍ 2021। ଏହି ଡ୍ରାଫ୍ଟ ନୋଟିଫିକେସନରେ ରହିଛି ଯେ ଭୋଟ ଗ୍ରହଣ ପରେ ପ୍ରାର୍ଥୀ ଓ ପୋଲିଂ ଏଜେଣ୍ଟଙ୍କ ଉପସ୍ଥିତିରେ ବାଲାଟ ବକ୍ସକୁ ସିଲ୍ କରିବେ ପ୍ରିଜାଇଡିଂ ଅଫିସର। ଏହାସହ ଭୋଟ ଗ୍ରହଣ ଦିନ ହିଁ ପୋଲିଂ ଅଫିସର ଇଲେକ୍ସନ୍ ଅଫିସରଙ୍କ ନିକଟକୁ ବାଲାଟ ବକ୍ସ ପଠାଇବେ। ଯେଉଁ ସ୍ଥାନରେ ଦୁଇ ପ୍ରାର୍ଥୀଙ୍କ ମଧ୍ୟରେ ଭୋଟ ବ୍ୟବଧାନ ସମାନ ଥିବ ସେଠାରେ ଲଟେରୀ କରାଯିବ। ଯେଉଁଦିନ ଭୋଟ ସେଦିନ ଗଣତି ହେବ ନାହିଁ। ସବୁଠାରୁ ବଡ଼ କଥା ହେଉଛି ପ୍ରଥମ ଥର ପାଇଁ ବୁଥ୍ ବଦଳରେ ବ୍ଲକ୍ ଲେବୁଲ୍ରେ ଭୋଟ ଗଣତି କରିବା ପାଇଁ ଏଥିରେ ଉଲ୍ଲେଖ ରହିଛି। ତେବେ ଏହି ଡ୍ରାଫ୍ଟ ନୋଟିଫିକେସନ୍ ପ୍ରକାଶ ପାଇବା ପରେ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ରାଜ୍ୟ ସରକାର ଆଜି ତାରିଖରେ ଆଶଙ୍କିତ ଅଛନ୍ତି ପଞ୍ଚାୟତ ନିର୍ବାଚନ କ'ଣ ହେବ ବୋଲି। ଯେହେତୁ ଆଶଙ୍କିତ ଅଛନ୍ତି, ସେହି ଦୃଷ୍ଟିକୋଣରୁ ଆଜି ରାଜ୍ୟ ସରକାର ଏ ଯେଉଁ ପୁରା ସିଷ୍ଟମକୁ ବଦଳାଇବା ପାଇଁ ଯେଉଁ ଉଦ୍ୟମ ଆରମ୍ଭ କରିଛନ୍ତି, ତା'ର ଏକମାତ୍ର କାରଣ ହେଉଛି ଯେ ଲମ୍ବା ସମୟ ଧରିକି ସେ ଭୋଟ ବାକ୍ସ ଆସିକି ବ୍ଲକରେ ରହିବ, ଯାହା ମାନିପୁଲେସନ୍ କରିବା କଥା ସରକାର କରିବେ, ଏବଂ ଯେଉଁଭଳି ଭାବରେ ଜିତିବା ପାଇଁ ଯାହା ଯେତେ ଠକାମି ଚଞ୍ଚ ପଞ୍ଚାୟତ ନିର୍ବାଚନକୁ ଆଗକୁ ଅଛି, ସେଇଥିପାଇଁ ଏସବୁ ଯୋଜନାମାନେ କରିଛନ୍ତି। ନହେଲେ ଗୋଟେ ଗୋଟେ ବ୍ଲକରେ ଗୋଟେ ଗୋଟେ ମନ୍ତ୍ରୀ କାହିଁକି ରହିଛନ୍ତି? ସେପଟେ କିଛିଦିନ ତଳେ ଗୃହ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ପୌର ନିର୍ବାଚନ ନେଇ ସାଧାରଣ ଲୋକଙ୍କ ମତାମତ ଲୋଡ଼ାଯାଇଥିବା ବେଳେ ଏବେ ପଞ୍ଚାୟତ ନିର୍ବାଚନ ପାଇଁ ଲୋକଙ୍କ ମତାମତ ଲୋଡ଼ିଛି ପଞ୍ଚାୟତିରାଜ ବିଭାଗ। ପଞ୍ଚାୟତ ନିର୍ବାଚନ ପାଇଁ ତିନୋଟି ପୃଥକ ପୃଥକ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ପଞ୍ଚାୟତ ନିର୍ବାଚନର ପୂର୍ବ ନିୟମରେ କିଛିଟା ପରିବର୍ତ୍ତନ କରାଯିବା ସହ ତାହା ଠିକ୍ କି ଭୁଲ ସେ ନେଇ 15 ଦିନ ଭିତରେ ନିଜର ମତ ଦେବାକୁ ଲୋକଙ୍କୁ କୁହାଯାଇଛି। ସୂଚନା ଅନୁଯାୟୀ ବସିବାକୁ ଯାଉଥିବା ଏହି ମୌସୁମୀ ଅଧିବେଶନରେ ସରକାର ପଞ୍ଚାୟତ ନିର୍ବାଚନ ସମ୍ପର୍କିତ ଅଧ୍ୟାଦେଶକୁ ପାରିତ କରିପାରନ୍ତି। ଶୁଣନ୍ତୁ, ନିର୍ବାଚନ ରାଜନୈତିକ ଦଳ ପାଇଁ, ବିଜୁ ଜନତା ଦଳ ପାଇଁ ଯେମିତି ନୂଆ ନୁହେଁ, ସେମିତି ଯେଉଁମାନେ ଭାରତବର୍ଷରେ ଭାରତୀୟ ଜନତା ଦଳ, କଂଗ୍ରେସ, ଯେଉଁମାନେ ସେଣ୍ଟ୍ରିଷ୍ଟ ପାର୍ଟି ଅଛନ୍ତି ବିଭିନ୍ନ, କିମ୍ବା ଲେଫ୍ଟ ଅଛନ୍ତି କିମ୍ବା ଅନ୍ୟ ଆଞ୍ଚଳିକ ଦଳମାନେ ଅଛନ୍ତି, ସେମାନେ ତାଙ୍କର ଯେଉଁ ଅରବାନ୍ ଲୋକାଲ୍ ବଡିଜ୍ ଇଲେକ୍ସନ୍, ସେଥିପାଇଁ ସେମାନେ କରନ୍ତି, ତେଣୁ ଏଥିରେ ନୂଆ କଥା କିଛି ନାହିଁ। ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତି ଜୋରଦାର ଚାଲିଥିବା ବେଳେ ଲୋକଙ୍କ ଗାଁ ମୁହାଁ ହେଲେନି ରାଜନୈତିକ ଦଳ। ଉଭୟ ବିଜେଡ଼ି ଓ ବିଜେପି ନିଜ କ୍ୟାମ୍ପେନ୍ ଏକ ପ୍ରକାର ଆରମ୍ଭ କରିଦେଇଥିବା ବେଳେ କଂଗ୍ରେସ ପାଇଁ କାଳ ସାଜିଛି ଦଳୀୟ କନ୍ଦଳ। ଭୁବନେଶ୍ୱରରୁ ରୋଶନ ରଥ, ପ୍ରଦୀପ୍ତ ମହାପାତ୍ର ଓ ଦୀପଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।